ଉତ୍ତର ଓଡ଼ିଶାରୁ ଆନ୍ଧ୍ରପ୍ରଦେଶ ପର୍ଯ୍ୟନ୍ତ ଏକ ଟ୍ରାଫ୍ ଲାଇନ୍ ରହିଛି ସମୁଦ୍ର ପତନଠାରୁ ଏହା ଶୂନ ଦଶମିକ ନଅ କିଲୋମିଟର ଉଚ୍ଚରେ ରହିଛି ଏହାର ପ୍ରଭାବରେ ଆଜି ଦକ୍ଷିଣ ଓ ଦକ୍ଷିଣ ଉପକୂଳ ଓଡ଼ିଶାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷାର ସମ୍ଭାବନା ରହୁଛି ଆସନ୍ତାକାଲିଠାରୁ ତେର ତାରିଖ ପର୍ଯ୍ୟନ୍ତ ପାଗ ଶୁଖିଲା ରହିବ ଚଉଦରେ ଦକ୍ଷିଣ ଓଡ଼ିଶାରେ ହାଲୁକା ବର୍ଷା ହୋଇପାରେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସିଧାସଳଖ ରହୁଛନ୍ତି ଆମ ପ୍ରତିନିଧି ଅନିତା ଦାସ ଅନିତା ପାଣିପାଗକୁ ନେଇ ସାରା ରାଜ୍ୟର ସ୍ଥିତି ଆଗକୁ କ'ଣ ରହିବ ପାଣିପାଗ ବିଶେଷଜ୍ଞଙ୍କର ମତ କ'ଣ ଦେଖନ୍ତୁ ବର୍ତ୍ତମାନ ରାଜ୍ୟ ଉପରେ ଏକ ଟ୍ରାପ୍ ଲାଇନ୍ର ପ୍ରଭାବ ବି ରହୁଛି ଏବଂ ଉପକୂଳ ଓଡ଼ିଶା ସମେତ ଆଖପାଖ ଅଞ୍ଚଳରେ ହାଲକାରୁ ମଧ୍ୟମ ଧରଣ ବର୍ଷା ମଧ୍ୟ ସମ୍ଭାବନା ରହୁଛି ଏହା ସହିତ ରାଜ୍ୟରେ ବର୍ତ୍ତମାନ ଯେଭଳି ଭାବେ ଖରା ରହୁଛି ଏବଂ ସେଭଳି ପାଗ ମଧ୍ୟ ଆଗାମୀ ତିନି ଚାରି ଦିନ ଜାରି ରହିବ ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ପାଣିପାଗ ବିଶେଷଜ୍ଞ ଶରତ ଚନ୍ଦ୍ର ସାହୁ ସାର୍ ବର୍ତ୍ତମାନ ରାଜ୍ୟରେ ଆମେ ଦେଖୁଛୁ ଯେମିତି ଖରା ବି ରହୁଛି ଆଗାମୀ ଦିନରେ କେମିତି ରହିବାର ସ୍ଥିତି ଏବଂ ବର୍ଷାକୁ ନେଇ କ'ଣ ଆକଳନ କରାଯାଉଛି शापूर जो गुरुचाप रोजी से डिस्टेंस समय समय रेचू जो की दक्षिण आंध्र आंध्रप्रदेश पाखे रहिले हे त्यात आम्ही टेम्परेचर बढूची ए लाट दी तीनदिन जेवढा आपण पाखापाखी चा त्यापे किती जळवाष्प आसुला ज्याफळ कि आकाश आफ्टरनुन मेघाछला दीने टेम्परेचर बढू न किंतु आज थोडं सी गुरुचाप टिके स्लयटली ମାନେ ଦକ୍ଷିଣ ଆଡ଼କୁ ଦେଉଛି ଯାହାଫଳରେ କି ଟେମ୍ପରେଚର ପ୍ରାୟ ଅଧିକାଂଶ ଦିନରେ ପଇଁତିରିଶ ଡିଗ୍ରୀରୁ ଅଧିକା ଟେମ୍ପରେଚର ରହିବ କିନ୍ତୁ ଏଗାର ତାରିଖ ପର୍ଯ୍ୟନ୍ତ ଟେମ୍ପରେଚର ପ୍ରାୟ ବେଶୀ ବଢ଼ିବନି ପଇଁତିରିଶରୁ ସଇଁତିରିଶ ଡିଗ୍ରୀ ଭିତରେ ରହିବ କିଛି ଜାଗାରେ ରହିବ ସବୁ ଜାଗାରେ ରହିବ କିନ୍ତୁ ବାରରୁ ଥଡ଼ା ବହୁତ ଟେମ୍ପରେଚର ରାଇଜ୍ କର ତେର ଚଉଦରେ ଅଧିକ ଟେମ୍ପରେଚର ହେବାର ରହୁଛି କିଛି ଜାଗାରେ ଥାର୍ଟି ଏଇଟ୍ ଥାର୍ଟି ନାଇନ୍ इभन फर्टी पर्न्त गोटा दुईटा स्टेसन जाइपऱ्यो दक्षिण आभ्यन्तरणशार कन् पन्ध्र तारिख कमी कमिआस चाहिँ डिग्री तल र अधिकांश जग्गा कि जहाँले टेम्परेचर रु चाहिँ डिग्री भित्र प्रायः आप तेह्रिखु र अधिकश जा बार तारिक पर्थ्यन्त टेम्परेचर सही थर्टी फाइभ्रु थर्टी सेभेन डिग्री भित्र केवल आज सम्भावना रहकूल पाहाडले काँमाहाँ जड घडीसँग वर्षा होला कारण जो जलयवास्प କିଛିଟା ରହୁଛି ଆଉ ଆପଣଙ୍କ ଫେଭରେବୁଲ୍ ରହୁଛି ଉତ୍ତର ପଶ୍ଚିମ ଦିଗରୁ ବି ୟୁଣ୍ଡିଆ ଆସୁଛି ଦକ୍ଷିଣ ପଶ୍ଚିମରୁ ବି ୟୁଣ୍ଡିଆ ହେଉଛି କିନ୍ତୁ ଆପଣଙ୍କର ଯେଉଁ ରହୁଛି ମିଡ଼ିଲ ଲେବୁଲ୍ରେ ସେଇଟା ଦକ୍ଷିଣ ପୂର୍ବ ଦିଗରେ ଆସୁଛି କିଛି ନା କିଛି ଜଳବାୟଫ ଆସୁଛି ଯାହାଫଳରେ କି ଆଜି ସମ୍ଭାବନା ରହୁଛି ଆପଣଙ୍କର ଘଡ଼ଘଡ଼ି ସହ ବର୍ଷା କାଁ ବାହାରେ